ନମସ୍କାର। ଆଜିର ଭିଡ଼ିଓରେ ଆମେ 25ରୁ 30 ମାସର ଶିଶୁମାନଙ୍କ ବିକାଶ ମଜବୁତ କରିବା ପାଇଁ ନବଚେତନାରେ ଦିଆଯାଇଥିବା କାର୍ଯ୍ୟକଳାପ ଗୁଡ଼ିକ ବିଷୟରେ ଜାଣିବା। ଏହି ଭିଡ଼ିଓଟିକୁ ଗୃହ ପରିଦର୍ଶନ ନମ୍ବର 21 ପୂର୍ବରୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଗୃହ ପରିଦର୍ଶନ ସମୟରେ ପ୍ରଥମେ ବାପା ମାଆଙ୍କୁ 25ରୁ 30 ମାସ ଶିଶୁ ପାଇଁ ଉଦ୍ଦିଷ୍ଟ ପରବର୍ତ୍ତୀ ବିକାଶମୂଳକ ଲକ୍ଷ୍ୟ ବିଷୟରେ ବୁଝାନ୍ତୁ। ତାପରେ ଭିଡ଼ିଓରେ ଦିଆଯାଇଥିବା ସରଳ ତଥା ଖେଳଭିତ୍ତିକ କାର୍ଯ୍ୟକଳାପ ଗୁଡ଼ିକୁ ଶିଶୁ ସହିତ କରି ବାପା ମାଆଙ୍କୁ ଦେଖାନ୍ତୁ। କରି ଦେଖାଇବା ପରେ ବାପା ମା ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଶିଶୁ ସହିତ ଏହି ଖେଳଗୁଡ଼ିକ ପ୍ରତିଦିନ ଖେଳିବା ପାଇଁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକଳାପ ଗୁଡ଼ିକ ମାଧ୍ୟମରେ 36 ମାସ ବୟସ ବେଳକୁ ଶିଶୁମାନେ ସାଧାରଣତଃ ନିମ୍ନଲିଖିତ କାମଗୁଡ଼ିକ କରିବାରେ ସକ୍ଷମ ହୁଅନ୍ତି: ପାଣି ନ ଢାଳି କପ୍ରୁ ପିଇପାରନ୍ତି, ଜଣାଶୁଣା ଜିନିଷଗୁଡ଼ିକୁ ନାମ ଅନୁସାରେ ଚିହ୍ନି ପାରନ୍ତି, ରଙ୍ଗ ଏବଂ ଆକାର ଚିହ୍ନିବାରେ ସକ୍ଷମ ହୁଅନ୍ତି, ତିନି କିମ୍ବା ତା'ଠାରୁ ଅଧିକ ଶବ୍ଦକୁ ଯୋଡ଼ି ବାକ୍ୟ ଗଢ଼ିପାରନ୍ତି, ସିଢ଼ି ଚଢ଼ି ପାରନ୍ତି ଏବଂ ଓହ୍ଲାଇ ପାରନ୍ତି। ଯତ୍ନ ନେଉଥିବା ବ୍ୟକ୍ତିମାନେ ଶିଶୁ ସହିତ ପ୍ରତିଦିନ ସ୍ନେହର ସହ ଏହି ସରଳ କାର୍ଯ୍ୟକଳାପ ଗୁଡ଼ିକୁ କରି ସେମାନଙ୍କୁ ଏହି ବିକାଶମୂଳକ ଲକ୍ଷ୍ୟ ପୂରଣ କରିବାରେ ସାହାଯ୍ୟ କରିପାରିବା। ନବଚେତନା ଅନୁସାରେ ଶିଶୁର ଜୀବନର 25ତମ ମାସରେ କରାଯାଉଥିବା କାର୍ଯ୍ୟକଳାପ ଗୁଡ଼ିକ ହେଉଛି ନୀଳ କି ନୁହେଁ, ଉପର ଏବଂ ତଳ, ଫୋନରେ କଥା ହେବାର ଅଭିନୟ, ଆକାର ଗୁଡ଼ିକୁ ଜାଣିବା। 26ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଉଛି ଏହା ହଳଦିଆ କି ନୁହେଁ, ମାଟିରେ ଖେଳିବା, ନିଜ ପିଲାଦିନର କାହାଣୀ, ଆସ ମିଶିକି ନାଚିବା। 27ତମ ମାସରେ କରାଯାଉଥିବା କାର୍ଯ୍ୟକଳାପ ଗୁଡ଼ିକ ହେଉଛି ସବୁଜ ରଙ୍ଗକୁ ଚିହ୍ନିବା, ଜୋରରେ ଏବଂ ଧୀରେ, ବାପାଙ୍କ ଭଳି କାମ କରିବା, ଜିନିଷ ଗୁଡ଼ିକର ବ୍ୟବହାରକୁ ବୁଝିବା। 28ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଉଛି ମୁରୁକି ହସ ଏବଂ ଆଖି ମାରିବା, ପାଣି ଭରୁଛୁ, ମାଙ୍କ ଭଳି ଅଭିନୟ କରିବା, ଆଜି ଆମେ କ'ଣ କଲୁ। 29ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଉଛି ମୋତେ ଖୋଜିବା ପାଇଁ ସଙ୍କେତ, ମାଟିର କଳାକୃତି, ଏକାଠି ଗାଇବା ଏବଂ ହସିବା, ମୁଁ କେଉଁ ପଶୁ। 30ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଉଛି ପଜଲ୍ ସମାଧାନ କରିବା, ଏକାଠି କପଡ଼ା ଭାଙ୍ଗିବା, ଏକ ଯାଦୁକରୀ ତମ୍ବୁକୁ କାମରେ କ'ଣ ହୁଏ। ଆସନ୍ତୁ ଦେଖିବା କିପରି ମାତା ପାଣି ଭରୁଛନ୍ତି ଖେଳ ମାଧ୍ୟମରେ ଶିଶୁଙ୍କର କଥା କହିବା, ଚିନ୍ତା କରିବା ଓ ବୁଝିବା କ୍ଷମତା ବିକାଶ କରୁଛନ୍ତି। ଏହିପରି ଭାବରେ ଏହି ସରଳ କାର୍ଯ୍ୟକଳାପ ଗୁଡ଼ିକୁ ନିୟମିତ ଭାବେ କରି ଯତ୍ନ ନେଉଥିବା ବ୍ୟକ୍ତିମାନେ ଶିଶୁର ପ୍ରଥମ 3 ବର୍ଷର ବିକାଶରେ ନିଜକୁ ସମ୍ପୂର୍ଣ୍ଣ ସହଯୋଗ ଦେଇପାରିବେ।